ପରିବା ଦରରେ ନିଆଁ, ବଜାରକୁ ଗଲେ ଡରାଉଛି ପରିବା ଦର। ଭାତ ସାଙ୍ଗକୁ ତରକାରୀ ଯୋଗାଡ଼ କରିବା ହୋଇ ପଡ଼ିଛି କଷ୍ଟକର। ଆଳୁ କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ଟମାଟୋ 80 ଟଙ୍କାରେ ପହଞ୍ଚିଛି। ଗୋଟିଏ ପଟେ କରୋନା କାୟା ମେଲାଇ ଚାଲିଥିବା ବେଳେ ଅନ୍ୟପଟେ କନ୍ଦାଇଲାଣି ପରିବା ରେଟ୍। ପୂର୍ବରୁ ଆଳୁ 20-25 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ତାହା 30 ଟଙ୍କାରେ ପହଞ୍ଚିଛି। ସେପଟେ ଟମାଟୋ ରେଟ୍ ଗ୍ରାହକମାନଙ୍କର ମୁଣ୍ଡ ବିନ୍ଧା ବଢ଼ାଇଛି। ଗତ କିଛି ଦିନ ପୂର୍ବରୁ ଟମାଟୋ 40-50 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି ହଠାତ୍ ଟମାଟୋ ଦର ବୃଦ୍ଧି ପାଇ 80 ଟଙ୍କାରେ ପହଞ୍ଚିଛି। ଏପରି ପରିବା ଦର ବୃଦ୍ଧି ସିଧାସଳଖ ପ୍ରଭାବ ପକାଇଛି ହାଣ୍ଡି ଶାଳ ଉପରେ। 70 ଟଙ୍କା ଟପି ଯାଇଛି ପୋଟଳ କିଲୋ ପିଛା ଦର। ସେହିପରି କଲରା କିଲୋ ପିଛା ଦର ମଧ୍ୟ 60 ଉପରେ ରହିଛି। ବାଇଗଣ ବିନ୍ ଦର ମଧ୍ୟ ଉଚ୍ଚା ରହିଛି। ବ୍ୟୁରୋ ରିପୋର୍ଟ, ଦର୍ଗ ଷ୍ଟାର୍ଟିଂ।